ସରକାରଙ୍କ ନୂଆ ଆକର୍ଷଣୀୟ ଯୋଜନା। ପ୍ରତ୍ୟେକ ଶିକ୍ଷିତ ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ଗରିବ ପରିବାରକୁ ମିଳିବ ଅଧିକ ରାସନ ସାମଗ୍ରୀ। ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ବ୍ୟବସ୍ଥା। ଗୃହିଣୀମାନଙ୍କ ପାଇଁ ରହିଛି ଅନେକ ଲୋଭନୀୟ ବ୍ୟବସ୍ଥା। ଦେଖିବା ପ୍ରଥମେ ଗୃହିଣୀମାନଙ୍କ ପାଇଁ ସରକାର ପ୍ରତ୍ୟେକ ଗୃହିଣୀମାନଙ୍କୁ ଦେବେ 1 ଲକ୍ଷ ଟଙ୍କା ଲେଖାଏଁ, ଯେଉଁ ଟଙ୍କାରେ ସେମାନେ ନିଜ ଘର ସଜାଇବେ। ପୁଣି ରହିଲା ଭିନ୍ନକ୍ଷମ କଥା। ପ୍ରତ୍ୟେକ ଭିନ୍ନକ୍ଷମ ଯୁଆଡ଼େ ଯିବେ, ଟ୍ରେନ୍ରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ ଅବା କୌଣସି ଯାନବାହନରେ ଯାଆନ୍ତୁ, ତାଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ, ପୁରା ଫ୍ରି। ପୁଣି ନିଜର ଦକ୍ଷତା ଅନୁସାରେ ସରକାରୀ ଚାକିରି। ଏହାପରେ ରହିଲା ଗରିବଙ୍କ କଥା। ପ୍ରତ୍ୟେକ ଗରିବ ପରିବାର ଏଥର ପାଇବେ 40 କେଜି ପ୍ରତି ମାସକୁ 40 କେଜି ଚାଉଳ, 10 କେଜି ଗହମ, 5 କେଜି ଡାଲି, 3 କେଜି ଚିନି, 3 କେଜି ଖାଇବା ତେଲ ଏବଂ 1 କେଜି ଲୁଣ। ସମସ୍ତେ ଖୁସିରେ ଥାନ୍ତି। ଏହାପରେ ରହିଲା ଚାକିରିର କଥା। ପ୍ରତ୍ୟେକ ଶିକ୍ଷିତ ଯୁବକ ଯୁବତୀ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପାଇବେ ସରକାରୀ ଚାକିରି ଏବଂ ଯେଉଁମାନେ ଚାକିରି ପାଇବେ ନାହିଁ ତାଙ୍କୁ ମିଳିବ ମୋଟା ଅଙ୍କର ଗୋଟାଏ ବେକାରୀ ଭତ୍ତା। ସମସ୍ତେ ଭାରି ଖୁସିରେ ଥାନ୍ତି। ଏହି ଖୁସିରେ ନାଚି ଉଠୁଥାନ୍ତି ଏବଂ ନାଚିରେ ସମସ୍ତେ କହୁଥାନ୍ତି, ଆମ ସରକାର ଜିନ୍ଦାବାଦ, ଆମ ସରକାର ଜିନ୍ଦାବାଦ। ହଠାତ୍ ଜିନ୍ଦାବାଦ ଶବ୍ଦ ଶୁଣି ମୋର ନିଦ ଭାଙ୍ଗିଗଲା। ଆରେ ଏ ତ ସପନ ଥିଲା। ପ୍ରଭୁ, ସତରେ ଏହି ସପନ ସତ ହୁଅନ୍ତା କି? ମୋ ଦେଶବାସୀ ଖୁସିରେ ରୁହନ୍ତେ। ଜୟ ଜଗନ୍ନାଥ।